ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ଷ୍ଟଡ଼ିକୁ। ଆଜି ମୁଁ ଆମର ଆଦ୍ୟ ନାଟ୍ୟକାର ଜଗନମୋହନ ଲାଲାଙ୍କ ବିଷୟରେ କିଛି ତଥ୍ୟ ନେଇ ଆସିଛି। ଚାଲନ୍ତୁ ତାହାକୁ ଦେଖିବା। ନାଟ୍ୟକାର ଜଗନମୋହନ ଲାଲା କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାବାଜୀ, ସେ କେତେ ଗୁଡ଼ିଏ ନାଟକ ଲେଖିଥିଲେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ବାବାଜୀ ହେଉଛି ଆମର ପ୍ରଥମ ନାଟକ। ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ବାବାଜୀ ନାଟକଟି ସେ 1877 ମସିହାରେ ରଚନା କରିଥିଲେ। ବାବାଜୀ ଏକ ସାମାଜିକ ନାଟକ। ମୁଖ୍ୟ ଚରିତ୍ର ବ୍ୟତୀତ ଏଥିରେ 12 ଗୋଟି ପୁରୁଷ ଚରିତ୍ର ଓ 4ଟି ସ୍ତ୍ରୀ ଚରିତ୍ରର ଅବତାରଣା କରାଯାଇଅଛି। ଆଧୁନିକ ପାଶ୍ଚାତ୍ୟ ସଭ୍ୟତାର ପ୍ରସାର ଫଳରେ ସୁରାପାନ ଓ ବେଶ୍ୟାବୃତ୍ତି ରୂପ ଦୁଇଟି ବ୍ୟାଧି କିପରି ଆମ ସମାଜକୁ ବିକୃତ, ବ୍ୟାଧିଗ୍ରସ୍ତ ଓ ଏହାର ଚିରନ୍ତନ ମୂଲ୍ୟବୋଧକୁ ବିପର୍ଯ୍ୟସ୍ତ କରିଦେଇଥିଲା, ତାହାର ଏକ ମନୋଜ୍ଞ ଚିତ୍ର ନାଟ୍ୟକାର ଏଥିରେ ପ୍ରଦାନ କରିଅଛନ୍ତି। ଏହି ନାଟକର ନାୟକ ହେଉଛନ୍ତି ଜଣେ ଧର୍ମପରାୟଣ ବାବାଜୀ। ତାଙ୍କର ଆଉ ଗୋଟେ ନାଟକ ହେଉଛି ସତୀ। ଏହି ନାଟକଟି 1886 ମସିହାରେ ପ୍ରକାଶ ପାଇଥିଲା। ଏହା ତାଙ୍କର ଦ୍ୱିତୀୟ ସାମାଜିକ ନାଟକ। ସତୀ ନାଟକରେ ଜଣେ ଗଡ଼ଜାତ ରାଜାଙ୍କର ଜଘନ୍ୟ ଅତ୍ୟାଚାରର ଏକ ଲୋମହର୍ଷଣକାରୀ କରୁଣ କାହାଣୀ ବର୍ଣ୍ଣିତ ହୋଇଅଛି। ଏଠାରେ ନାୟିକାଙ୍କର ନାମ ଲାବଣ୍ୟ। ଏହି ନାଟକଟି 5ଟି ଅଙ୍କ ଓ 11ଟି ଦୃଶ୍ୟରେ ବିଭକ୍ତ। ପ୍ରୀତି ନାଟକ, ଏହା ନାଟ୍ୟକାରଙ୍କ ଅନାବଦ୍ୟ କୃତି। ସ୍ୱର୍ଗୀୟ ପ୍ରେମ କିପରି ସମାଜର ଦୁଷ୍ଟ ବ୍ରଣମାନଙ୍କ ଦ୍ୱାରା ନାରକୀୟ ପ୍ରେମରେ ପରିଣତ ହୁଏ, ତାହା ପ୍ରୀତି ନାଟକରେ ପ୍ରଦର୍ଶିତ ହୋଇଛି। 3 ଅଙ୍କ ଓ 12 ଦୃଶ୍ୟ ସମ୍ବଳିତ ଏହି ନାଟକଟିରେ ନାଟ୍ୟକାର ଅମିତାକ୍ଷର ଛନ୍ଦର ବହୁଳ ବ୍ୟବହାର କରିଛନ୍ତି। ତାପରେ ଆସିଲା ବୃଦ୍ଧ ବିବାହ ନାଟକ। ଏହି ନାଟକଟିରେ ପିତାମାନେ କନ୍ୟାଦାନରୁ ମୁକ୍ତ ହେବା ପାଇଁ କିପରି ବାଳୁତ କନ୍ୟାମାନଙ୍କୁ ଧନୀ ବୃଦ୍ଧ ବ୍ୟକ୍ତିମାନଙ୍କ ହସ୍ତରେ ଛନ୍ଦି ଦେଉଥିଲେ, ତାର ଏକ ନିଖୁଣ ଓ ମର୍ମସ୍ପର୍ଶୀ ଚିତ୍ର ପ୍ରଦାନ କରିଅଛନ୍ତି। ଜଗନମୋହନ ଲାଲା ହେଉଛନ୍ତି ପ୍ରଥମ ଓଡ଼ିଆ ନାଟ୍ୟକାର, ଯିଏ ରାଜା, ରାଣୀ ଓ ଦେବାଦେବୀ ଓ ମହାପୁରୁଷମାନଙ୍କ ପରିବର୍ତ୍ତେ ଧୂଳି ମଳିନ ସାଧାରଣ ନରନାରୀଙ୍କୁ ତାହାଙ୍କ ନିକଟରେ ତାହାଙ୍କ ନାଟକର ନାୟକ ନାୟିକା ରୂପେ ଗ୍ରହଣ କରିଛନ୍ତି।